ଟିକା ବଚନ କି ସତ ହୋଇବ କାହିଁକି ନା ବୈରୀ ରେଳ ଷ୍ଟେସନରେ ଫାଟିବ ଇଞ୍ଜିନ। ଦର୍ଶକ ବନ୍ଧୁ, ବିଶ୍ୱାସ ଆଉ ଅବିଶ୍ୱାସ ମଧ୍ୟରେ ଆମର ଏଇ ଜୀବନ ଆଗକୁ ଚାଲିଛି। ଇଏ ମାଳିକା କଥା ବିଶ୍ୱାସ କରୁଛି ତ ଆଉ କିଏ ପୁଣି ଏହାକୁ ଅନ୍ଧବିଶ୍ୱାସର ନାମ ଦେଉଛି। ଏପରି ସବୁ ଜିନିଷ ଭିତରେ ମଣିଷ ଉପରେ ନିର୍ଭରଶୀଳ ଅଟେ, କିଏ ଜାଣେ କେତେବେଳେ କ'ଣ ହୋଇଯିବ। ତେଣୁ ବାସ ଆମେ ମଣିଷ ଏ ସମାଜର ନୀତି ନିୟମ ଅନୁଯାୟୀ ଆଗକୁ ବଢ଼ି ଚାଲିଛନ୍ତି। ତେବେ ଏହାରି ମଧ୍ୟରେ ଅନେକ ଜିନିଷ ସାମ୍ନାକୁ ଆସୁଛି ଯାହା ଥରହର କରିଦେଉଛି। ତେବେ କୁହାଯାଉଛି କି କଳିଯୁଗ କ'ଣ ଶେଷ ହୋଇଯିବ, ସବୁକିଛି ଶେଷ ହୋଇଯିବ, ଆଉ ମଣିଷ ସମାଜ ଆଉ ରହିବ ନାହିଁ, ସବୁକିଛି ଧ୍ୱଂସ ହୋଇଯିବ। କାହିଁକି ନା ଧୀରେ ଧୀରେ ଯାହା ଦେଖିବାକୁ ମିଳୁଛି କି ମାଳିକା ବଚନ କଥା ସତ ହୋଇ ହୋଇଯାଉଛି। ମାଳିକାରେ ଯାହା ସବୁ ଉଲ୍ଲେଖ ରହିଛି ତାହା କ୍ରମେ କ୍ରମେ ସତ ହୋଇ ଚାଲିଛି, ଆଉ ଆଗକୁ ମଧ୍ୟ ଯାହା ଲେଖା ହୋଇଛି ତାହା ସତ ହେବ ବୋଲି କୁହାଯାଉଛି। କାହିଁକି ନା 22 ପାହାଚରେ ଖେଳିବ ମିନ ତା ଉଲ୍ଲେଖ କରାଯାଇଥିଲା, ତା ମଧ୍ୟ ସତ ହୋଇସାରିଛି। ଆଗକୁ ଏପରି ଅନେକ ଜିନିଷ ମଧ୍ୟ ସତ ହୋଇଯିବ। ମାଳିକା କଥା ଅନୁଯାୟୀ ରେଳ ଦୁର୍ଘଟଣାରେ ସହସ୍ର ଲୋକଙ୍କର ଜୀବନ ଚାଲିଯିବ ବୋଲି ଉଲ୍ଲେଖ କରାଯାଇଥିଲା, ଆଉ ତାହା ମଧ୍ୟ ସତ ହେଲା। ଓ ବିଗତ କିଛି ଦିନ ହେବ ବାହାନଗା ଷ୍ଟେସନରେ ବିଶାଳ ଆକାରର ରେଳ ଦୁର୍ଘଟଣା ହେଲା, ଯେଉଁଥିରେ ସହସ୍ର ଲୋକଙ୍କର ଜୀବନ ଚାଲିଗଲା। ତେଣୁ ଏପରି ସ୍ଥିତିରେ ଲୋକେ କହିବାର ଲାଗିଛନ୍ତି କି କଳିଯୁଗ କ'ଣ ଶେଷ ହୋଇଯିବ। କାହିଁକି ନା ଅନ୍ୟ ପକ୍ଷରେ ଆଉ ଏକ କଥା ଉଲ୍ଲେଖ ରହିଛି ଯାହା ମଧ୍ୟ ସତ ହେବ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ବୈରୀ ରେଳ ଷ୍ଟେସନରେ ରେଳ ଇଞ୍ଜିନ ଫାଟିବ ବୋଲି କୁହାଯାଉଛି। ଏପରି ଏଥିରେ ଉଲ୍ଲେଖ କରାଯାଇଛି କି ଯେତେବେଳେ ରୁଷିଆ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇଯାଉଥିବ ସେତେବେଳେ ବୈରୀ ରେଳ ଷ୍ଟେସନରେ ଇଞ୍ଜିନଟି ଫାଟିଯିବ। ସେତିକି ବେଳେ ମହାପ୍ରଭୁ ସେଠାରେ ଲୀନ ହୋଇଯିବେ, କିନ୍ତୁ ତାଙ୍କର ଭକ୍ତମାନଙ୍କୁ ଛାଡ଼ି ସେ କଦାପି ଯିବେ ନାହିଁ ବୋଲି କୁହାଯାଇଛି। ତେବେ ଏପରି ପରିସ୍ଥିତିରେ ଲୋକମାନଙ୍କ ମନରେ ଏକ ଭୟ ସୃଷ୍ଟି ହେଉଛି ଯେ ଯାହା ଲୋକମାନଙ୍କ ମନରୁ ଯିବା ଅସମ୍ଭବ। ଦେଖାଯାଉ ଆଗକୁ କ'ଣ ହେଉଛି, କାହିଁକି ନା ଆମେ ତ ସାମାନ୍ୟ ମଣିଷ ମାତ୍ର, ସେ ମହାପ୍ରଭୁଙ୍କ ଲୀଳା ଅନୁଯାୟୀ ଆମେ ସବୁ ଏ ପୃଥିବୀ ପୃଷ୍ଠରେ କରି ଚାଲିଛନ୍ତି।